ओडिशा वॉइस 24। जय जगन्नाथ। ओडिशा वॉइस 24 को आपण मानको स्वागत। आजिर प्रसंग रे आसंतु जानिबा चिलिका ह्रद विषय रे। चिलिका ओडिशार खोर्धा पुरी और गंजाम जिले में व्यापी एक लवणाक्त ह्रद। यह ओडिशार सबुठ बड़ ह्रद। अंशुपा और सर मधुर जल ह्रद होता बेले चिलिका हूँ लवणाक्त जल ह्रद। प्रवासी पक्षी मानों पर यह भारतीय उपमहादेश सबुठ बड़ शीतकालीन बासस्थान। चिलिकार शीत दिन बीतवाप आम मैंने सुदूर उत्तर गोलार्ध और साइबेरिया अंचल हजार हजार माइल उड़ी आस। अनेक संकटापन्न प्रजातिर उद्भिद और प्राणी बास करते। परिकुद और मालुद द्वीप मंदिर पर्यटक मानी अन्यतम आकर्षण। प्रकृतिर विविधता एठारे फुटिकरी देखा जाए। विभिन्न प्रकार पक्षी सामुद्रिक प्राणी उद्भिद मानकर यह बंताघर। अनेक पुस्तक चिलिका एक ह्रद भाव वर्णित और आलोचित। ह्रद एक जलभाग जार चतुर्पाश स्थलभाग द्वारा परिवेष्टित। मात्र चिलिका हूँ एक लवणाक्त ह्रद बा चिलिका को लगुन कहा जाए। यह एपरी एक जलभाग जार प्रायश तीन पार्श्व स्थलभाग द्वारा परिवेष्टित होता बेले एक पार्श्व समुद्र सह संयुक्त। सुतरां चिलिका को ह्रद परिवर्ते लगुन कहा जुक्तियुक्त। आसतु जानिबा चिलिकार भौगोलिक स्थिति। चिलिकार भौगोलिक स्थिति तथा अन्य विभाग। चिलिका ओडिशा को खोर्धा पुरी गंजाम जिला को छुई। चिलिकार क्षेत्रफल 3560 वर्ग किलोमीटर एवं ए पूर्व बंगोपसागर ठारु पश्चिम पूर्व घाट पर्वतमाला पहाड़ को छुई। चिलिकार सीमा उत्तर महानदी त्रिकोणभूमि समतल अंचल दक्षिण पूर्व घाट पर्वतमाला पहाड़ पर्यंत लंबी। लगुन आकार गोटे नाशपाती फल पड़ी। चिलिका कथा पड़े कवि राधानाथ राय किसी पंक्ति मन को आसी जाए। उत्कल कमला विलास दीर्घिका मराल मालिनी नीलांबु चिलिका उत्कलर तुहि चारुकलाकार उत्कल भुवने शोभार भंडार स्वभावे भावुक मानस उल्लासी दिगंत विस्तारी तोर बारिवासी प्रसन्न बदनी उज्जवल वरणा मुखश्री देखती जहि दीपज्ञा। एवं चिलिकार दुख भी बहुत। चिलिका आज पोती हो चली। चिलिका संकुचित हो जाऊ। विश्व पर्यटन मानचित्र रे एक स्वतंत्र स्थान हासिल करी। किंतु यार रक्षणाबेक्षण दायित्व थिबा सीडीएर वैमनताक मनोभाव जो वर्तमान यही ह्रदटी पोती होबार लगी। एथिपाई सरकार दृष्टि देवा दरकार। Thank you.
ଏହି ନିକଟରେ ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। 190 ପ୍ରଜାତିର 1,42,826 ପକ୍ଷୀଙ୍କ ସମାଗମ ହୋଇଛି। ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଟାଙ୍ଗି, ବାଲୁଙ୍ଗା, ରମ୍ଭା, ନୂଆପଡ଼ା, ସାତପଡ଼ାକୁ ନେଇ ଗଠିତ 5 ରେଞ୍ଜରେ 21 ଟିମ୍ରେ 100 ଅଧିକ ଜନଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ସମଗ୍ର ଚିଲିକାରେ ଚଳିତ ବର୍ଷ 190 ପ୍ରଜାତିର 1,42,826 ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ସେଥିମଧ୍ୟରୁ ନଳଗଡ଼ରେ 4,24,788 ପକ୍ଷୀଙ୍କ ସମାଗମ ହୋଇଛି। ବିଶେଷ କରି ଚିଲିକାକୁ ଆଗମନ ହୋଇଥିବା ପକ୍ଷୀମାନଙ୍କ ମଧ୍ୟରୁ ଗଡ଼ୱେଲ ପ୍ରଜାତିର 2,22,009, ନର୍ଦନ ପିଣ୍ଟେଲ ଚଢ଼େଇ 1,64,116 ଓ ୟୁରାସିଆନ ୟୁଜିଅନ 2,10,403 ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 1,35,000 ଅଧିକ ପକ୍ଷୀଙ୍କ ସମାଗମ ହୋଇଥିବା ଚିଲିକା ବନ୍ୟପ୍ରାଣି ବିଭାଗ ଚନ୍ଦକା ଡିଏଫ ଓ କେଦାରଚନ୍ଦ୍ର ସ୍ୱାଇଁ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ବିଗତ କିଛି ବର୍ଷର ପକ୍ଷୀ ଗଣନା ରିପୋର୍ଟ ଉପରେ। 2017 ମସିହାରେ 9,47,119 ପକ୍ଷୀ ଆସିଥିଲେ ଏବଂ ଏଥିରେ ପ୍ରଜାତିକ ସଂଖ୍ୟା ଥିଲା 161। 2018 ମସିହାରେ 8,93,390 ପକ୍ଷୀ ଚିଲିକାକୁ ଆସିଥିଲେ, ଏଥିରେ ପ୍ରଜାତିକ ସଂଖ୍ୟା ଥିଲା 147। 2019 ମସିହାରେ 10,47,968 ପକ୍ଷୀ ଆସିଥିଲେ, ଏଥିରେ ପ୍ରଜାତିକ ସଂଖ୍ୟା ଥିଲା 181। 2020 ମସିହାରେ ଗତବର୍ଷ ଚିଲିକାକୁ ପକ୍ଷୀ ଆସିଥିଲେ 11,05,040 ଏବଂ ଏଥିରେ ପ୍ରଜାତିକ ସଂଖ୍ୟା ଥିଲେ 184। ଚଳିତ ବର୍ଷ ଆମର 2021 ଆମର ଯେଉଁ 21 ଟିମ୍ ହୋଇଥିଲା ତା ରେଜଲ୍ଟ ଆସିଛି, ଆମେ ଆଜି କମ୍ପାଇଲ୍ କରିଛୁ। ସେ ଆମର 1,42,842 ଟୋଟାଲ୍ ଯେଉଁ ଆମର ବାର୍ଡ କାଉଣ୍ଟ ହୋଇଛି, ଏଷ୍ଟିମେସନ୍ ହୋଇଛି 1,42,826। ସମୁଦାୟ ଆମର ଏ ବର୍ଷ 190 ପ୍ରଜାତିର ପକ୍ଷୀ ଅଛନ୍ତି ଚିଲିକା। ସର୍ବାଧିକ ଆମର ନଳବଣ ଅଞ୍ଚଳରେ ବାଲୁଙ୍ଗା ରେଞ୍ଜରେ ସର୍ବାଧିକ ପକ୍ଷୀ କ'ଣ ଆସିଥିଲେ? ନୂଆ ପକ୍ଷୀ ଆମର ଆସିଛନ୍ତି 2 ନୂଆ ପକ୍ଷୀ ମଙ୍ଗାଜୋଳି ସେକ୍ଟରରେ ଦେଖାଯାଇଛନ୍ତି। ଗୋଟିଏ ହେଉଛି ଫାଲକେଟେଡ୍ ଟିଲ୍, ଆଉ ଗୋଟିଏ ହେଉଛି ମାଲାଡ୍, ଦୁଇଟାଙ୍କ ଏଇଟା ହେଉଛନ୍ତି ମାଇଗ୍ରେଟରୀ ଡଗ୍ସ। ବିଶେଷ କରି ଶୀତ ଋତୁରେ ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀଙ୍କ ଆଗମନରେ ଚିଲିକାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଏହାକୁ ଉପଭୋଗ କରିବା ପାଇଁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ କ୍ରମଶଃ ବିଭିନ୍ନ କାରଣ ନେଇ ଏହାର ଆୟତନ ହ୍ରାସ ପାଇବା ହେତୁ ଚିଲିକାଟି ଶ୍ରୀହୀନ ହେବାରେ ଲାଗିଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 145 ଗ୍ରାମର 3,00,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଚିଲିକା ଉପରେ ଆତ୍ମନିର୍ଭରଶୀଳ। ଦୈନିକ ମତ୍ସ୍ୟଜୀବୀ ଚିଲିକାରେ ମାଛ ମାରି ନିଜର ଭରଣ ପୋଷଣ କରିଥାନ୍ତି। ହେଲେ ଚିଲିକା ଦାୟିତ୍ୱରେ ଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ CDA ଓ ପ୍ରଶାସନର ଉଦାସୀନତା ଓ ଚିଲିକା ନଳଘାସ ସହ ଅନ୍ୟାନ୍ୟ କାରଣ ଯୋଗୁଁ ପୋତି ହୋଇଯାଉଥିବା ଦେଖାଯାଇଛି। ବିଗତ ବର୍ଷରେ ଚିଲିକାର ଆୟତନ ପ୍ରାୟ 2,000 ବର୍ଗ କିଲୋମିଟର ଥିବା ସ୍ଥଳେ ଏବେ କିନ୍ତୁ ନଳଘାସ, ନଦୀ ପାଣିର ପଟୁମାଟି ଓ ବିଭିନ୍ନ ଅଳିଆ ଆବର୍ଜନା ଯୋଗୁଁ ଏହା କାଳକ୍ରମେ ବୃଦ୍ଧି ହୋଇ 1,165 ବର୍ଗ କିଲୋମିଟରରେ ପହଞ୍ଚିଛି। ବର୍ଷା ଦିନେ ଚିଲିକା ମଧ୍ୟକୁ ଶାଳିଆ, ମଲାଗୁଣି, କଂସାରୀ, ଦୟା, ଭାର୍ଗବୀ, ଖଇଙ୍ଗା ବନ୍ଧ ପ୍ରଭୃତି ପ୍ରାୟ 30 ଉର୍ଦ୍ଧ୍ୱ ନଦୀ ଚିଲିକା ସହ ସଂଯୋଗ ଥିବାରୁ ବଢ଼ି ପାଣି ସହ ପଟୁମାଟି ଅଳିଆ ଆବର୍ଜନା ପ୍ରବେଶ କରିବାରୁ ଚିଲିକା ତଟରେ ଜମା ହୋଇ ପୋତି ହେବାରେ ଲାଗିଛି। ଆଉ ମଧ୍ୟ ରାଜଦଳ, ବାଉଁଶ ଘାସ, ନଳ ଘାସ ଦିନକୁ ଦିନ ବୃଦ୍ଧି ପାଇବାରେ ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ମତ୍ସ୍ୟଜୀବୀଙ୍କ ମାଛ ମାରିବାରେ ବାଧା ଉପୁଜୁଛି। ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ନ ପାଇ ଆଜି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଏହା ବ୍ୟତୀତ ଚିଲିକାରେ ଚତୁର୍ପାର୍ଶ୍ୱ ତଟାଞ୍ଚଳରେ ଆବର୍ଜନା ଜମି ରହି
ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେବା ଫଳରେ ପର୍ଯ୍ୟଟକ ନାକରେ ହାତ ଦେଇ ଚିଲିକା ଭ୍ରମଣ କରିବା ଆମ ପାଇଁ ସତରେ ଦୁଃଖଦାୟକ। ଏଠି ଦୁଃଖର ବିଷୟ ହେଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଲିକା ଉନ୍ନୟନ ନିମନ୍ତେ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ପ୍ରକୃତ ପକ୍ଷେ ଏହାର ଉପଯୋଗ ବିନିଯୋଗ ହେଉନଥିବା ଅଭିଯୋଗ ହୋଇଛି। ଚିଲିକାକୁ ସଂଯୋଗ କରୁଥିବା ବିଭିନ୍ନ ନଦୀ ନାଳ ଆଦି ସ୍ଥାନରୁ ମାଟି ଓ ପଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମେ ଆଶା କରୁଛୁ ପର୍ଯ୍ୟାୟକ୍ରମେ ସମଗ୍ର ଚିଲିକା ଚତୁଃପାର୍ଶ୍ୱ ଅଞ୍ଚଳରେ ଏହି ପୁନରୁଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ଚିଲିକାର ସୌନ୍ଦର୍ଯ୍ୟ ପୂର୍ବା ଅପେକ୍ଷା ଆହୁରି ଅଧିକ ମନୋଲୋଭା ହୋଇ ଉଠିବ। ଓଡ଼ିଶା ଭଏସ୍ 24। ଆଜି ଆଇଏନ୍ଏସ୍ ଚିଲିକାରେ ଏକ ଆକର୍ଷଣୀୟ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରୁ ଭାରତୀୟ ନୌସେନା ଏବଂ ତଟରକ୍ଷକ 1/20 ବ୍ୟାଚ୍ର 455 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇ ସ୍ନାତକ ହାସଲ କରିଛନ୍ତି। ଏହା ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ ଅନୁଷ୍ଠାନ ଆଇଏନ୍ଏସ୍ ଚିଲିକାର 12 ସପ୍ତାହର କୃତକାର୍ଯ୍ୟ ପ୍ରଶିକ୍ଷଣର ଅଂଶବିଶେଷ। ଉକ୍ତ ପ୍ୟାରେଡ୍ର ଭାଇସ୍ ଆଡମିରାଲ୍ ଏକେ ଚାୱଲା, PVSM, AVSM, NM, VSM, ADC ଏବଂ ଦକ୍ଷିଣ ନୌସେନା କମାଣ୍ଡର କମାଣ୍ଡ ଇନ୍ ଚିଫ୍ ପତାକା ଅଧିକାରୀ ଆଦି ସମୀକ୍ଷା କରିଥିଲେ। ପତାକା ଅଧିକାରୀ ମେଧାବୀ ପ୍ରଶିକ୍ଷାର୍ଥୀମାନଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରିଛନ୍ତି। ସେ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ୟାରେଡ୍ରେ ସ୍ମାର୍ଟ ଡ୍ରିଲ୍ ଏବଂ ଗତିବିଧି ଲାଗି ଅଭିନନ୍ଦନ ଜଣାଇବା ସହ ସେମାନଙ୍କୁ ନିଜ ବୃତ୍ତିରେ ସର୍ବୋଚ୍ଚ ଡିଗ୍ରୀ, ବୃତ୍ତିଗତତା, ଜ୍ଞାନ ଏବଂ ଦକ୍ଷତା ବିକାଶ ପାଇଁ ଉତ୍ସାହିତ ମଧ୍ୟ କରିଛନ୍ତି। ଏଥିସହ ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ଗୁଣବତ୍ତା ଉପରେ କୌଣସି ଆପତ୍ତି ନକରି ମହାମାରୀ କୋଭିଡ୍ର କଠୋର ନିୟମ ମଧ୍ୟରେ ସୂକ୍ଷ୍ମ ଯୁବକ ପ୍ରଶିକ୍ଷାର୍ଥୀମାନଙ୍କୁ ଗୋଟେ ଗୋଟେ ସାଗର ଯୋଦ୍ଧା ରୂପେ ପରିଗଣିତ କରିପାରିଥିବାରୁ ପ୍ରଶିକ୍ଷକମାନଙ୍କୁ ପ୍ରଶଂସା କରିଛନ୍ତି। ଭାରତୀୟ ନୌସେନାରୁ ଅଲଭିନ୍ କେଆର୍ ମାଟ୍ରିକ୍ ନିଯୁକ୍ତି ଏବଂ ତଟରକ୍ଷକରୁ ଅକ୍ଷୟ କୁମାର ନାଭିକୁ ନିଜ ନିଜ ବର୍ଗର ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବରେ ବିବେଚିତ ହୋଇଛନ୍ତି। ଏହା ପୂର୍ବରୁ January 4 ମଧ୍ୟ ଆଡମିରାଲ ଭାଲେଡିକ୍ଟୋରୀ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁଥିରେ ପ୍ରଶିକ୍ଷାର୍ଥୀମାନଙ୍କ ପ୍ରତିଭାକୁ ପ୍ରଦର୍ଶିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଧିକାରୀ କମରେଡ୍ ଋତୁରାଜ ସାହୁ ଏବଂ ଆଇଏନ୍ଏସ୍ ଚିଲିକାର NWWA ସଭାପତି ଶ୍ରୀମତୀ ସଙ୍ଗୀତା ସାହୁଙ୍କ ଉପସ୍ଥିତିରେ ଏକ ଦ୍ୱିଭାଷୀ ଇ ପତ୍ରିକା ଅଙ୍କୁରକୁ ଭାଇସ୍ ଆଡମିରାଲ ଏକେ ଚାୱଲା ଏବଂ NWWA ଦକ୍ଷିଣାଞ୍ଚଳର ସଭାପତି ଶ୍ରୀମତୀ ସ୍ୱପ୍ନା ଚାୱଲା ମିଳିତ ଭାବେ ଉନ୍ମୋଚିତ କରିଛନ୍ତି। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ COVID-19 ନିୟମ ଅନୁଯାୟୀ ସମ୍ପାଦନ କରାଯାଇଛି। ଓଡ଼ିଶା ଭଏସ୍ 24। ପାରାଦୀପ ଉପକଣ୍ଠରେ ଅବସ୍ଥିତ ନୂଆଗଡ଼ା ଗ୍ରାମ ପଞ୍ଚାୟତର ବାଲଡିଆ ଗ୍ରାମରେ ରହୁଥିବା ଅହଲ୍ୟା ସାମଲ ସ୍ତନ କର୍କଟରେ ପୀଡ଼ିତ। ଗତ 2 ମାସ ତଳେ ଅହଲ୍ୟା ଏହି ବିଷୟରେ ଜାଣିବା ପରେ ନିଜ ସ୍ୱାମୀ ଯୋଗେନ୍ଦ୍ର ସାମଲଙ୍କୁ ଜଣାଇଥିଲେ, ତେବେ ଲୋକଲଜ୍ଜାକୁ ନେଇ ଘର ଲୋକଙ୍କୁ ଛାଡ଼ି ଅନ୍ୟ କାହାକୁ ନ ଜଣାଇଥିଲେ। ସ୍ୱାମୀ ଯୋଗେନ୍ଦ୍ର ଅହଲ୍ୟାକୁ ନେଇ ପ୍ରଥମେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ କ୍ୟାନ୍ସର ହସ୍ପିଟାଲରେ ବିଭିନ୍ନ ଚିକିତ୍ସା କରିବା ପରେ ଅହଲ୍ୟାଙ୍କୁ ସ୍ତନ କର୍କଟ ହୋଇଛି ବୋଲି ଜାଣିଥିଲେ। ତେବେ ଗରିବ ଶ୍ରେଣୀର ହୋଇଥିବାରୁ ଘରେ ଯାହା କିଛି ଥିଲା ବିକ୍ରି କରି ସବୁତକ ଚିକିତ୍ସାରେ ଖର୍ଚ୍ଚ ହୋଇଯିବା ପରେ ବର୍ତ୍ତମାନ ପରିବାରର ସମ୍ପୂର୍ଣ୍ଣ ଭାବରେ ହାତ ବାନ୍ଧି ବସିଛନ୍ତି। ତେବେ ଗତ କିଛି ଦିନ ତଳେ ସାହି ପଡ଼ିଶା ଏହି ବିଷୟରେ ଜାଣିବା ପରେ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଏହି ଅସହାୟ ପରିବାରର ପାଇଁ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ପାରାଦୀପର ଜଣାଶୁଣା ଯୁବ ସଂଗଠନ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ଏହି ଅସହାୟ ପରିବାରରେ କର୍କଟ ପୀଡ଼ିତଙ୍କ ବିଷୟରେ ଜାଣିବା ପରେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବାଲଡିଆ ଗ୍ରାମରେ ପହଞ୍ଚି ଅହଲ୍ୟା ଯୋଗେନ୍ଦ୍ର ସାମଲଙ୍କୁ ଭେଟିବା ସହିତ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ବାଲଡିଆ ଗ୍ରାମର ଯୁବକମାନେ ଓ ପାରାଦୀପ ଯୁବ ସଂଘର ସଦସ୍ୟମାନେ ଏକାଠି ହୋଇ ଏହି ପରିବାର ପାଇଁ ଆର୍ଥିକ ସାହାଯ୍ୟ ଯୋଗାଡ଼ କରିବା ସହିତ ସ୍ଥାନୀୟ ପ୍ରଶାସନକୁ ଏହି କର୍କଟ ରୋଗରେ ପୀଡ଼ିତ ଅହଲ୍ୟାକୁ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ପିଲାଙ୍କ ସିଲାବସ୍କୁ ନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ? ରାଜ୍ୟରେ ସ୍କୁଲ ଖୋଲିବା ନେଇ ଘୋଷଣା ପରେ ପାଠପଢ଼ାକୁ ନେଇ ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଶ୍ରୀଯୁକ୍ତ ଦାସ କହିଛନ୍ତି ଯେ ସିଲାବସ୍ 30% କମିଛି, ଆଉ କମିବ ନାହିଁ। ଗୋଟିଏ କ୍ଲାସରୁମ୍ରେ 20-25 ପିଲା ପଢ଼ିବେ, ଅଧିକ ପିଲା ଥିଲେ ସେକ୍ସନ୍ ସଂଖ୍ୟା ବଢ଼ାଯିବ। ସାନିଟାଇଜେସନ୍ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯିବ। ପିଲାଙ୍କ କୋଭିଡ଼ ଟେଷ୍ଟ ହେବା ନିଷ୍ପତ୍ତି ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ କହିଲେ କୋଭିଡ଼ ଟେଷ୍ଟ କରିବୁ, ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ୍ ହେଉନି। ପିଲାଙ୍କୁ 100 ଦିନ ପାଠପଢ଼ାର ଆବଶ୍ୟକତା ରହିଛି, ରବିବାର ପାଠପଢ଼ା ନହେଲେ 100 ଦିନ ହେବନି। ଆଜିଠୁ ଲିଙ୍ଗରାଜ ଦର୍ଶନ, ଶ୍ରୀମନ୍ଦିର ପରି ସେବାୟତକୁ ମିଳିବ ସମସ୍ତ ଅଗ୍ରାଧିକାର। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀ ଲିଙ୍ଗରାଜ ମନ୍ଦିର। କରୋନା କଟକଣା ଭିତରେ ଆଜିଠୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ଭଳି ଏକାମ୍ର କ୍ଷେତ୍ରରେ ମଧ୍ୟ ଠାକୁର ଦର୍ଶନ ପାଇଁ ସେବାୟତଙ୍କ ପରିବାରକୁ ଅଗ୍ରାଧିକାର ଦିଆଯାଇଛି। ଭକ୍ତଙ୍କ ପାଇଁ ଫିଟିଲା ଅଧୀନ ପ୍ରାଚୀନ ଲିଙ୍ଗରାଜ ମନ୍ଦିର, ଯାହାକୁ ନେଇ ଭକ୍ତମାନେ ବେଶ ଆନନ୍ଦିତ ଓ ଉଲ୍ଲାସିତ। ତେବେ ମନ୍ଦିର ପରିସରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଶନିବାରଠୁ ମନ୍ଦିରରେ ନିୟୋଜିତ ପୋଲିସ କର୍ମଚାରୀ ଓ ସେବାୟତଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଏଥିପାଇଁ BMC ପକ୍ଷରୁ ମନ୍ଦିର ସମ୍ମୁଖରେ କ୍ୟାମ୍ପ ଖୋଲାଯାଇଛି। ସବ୍ୟସାଚୀ, ଓଡ଼ିଶା ଭଏସ୍ 24। ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ, ଭୁବନେଶ୍ୱର। କରୋନା ପ୍ରକୋପ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସ୍କୁଲ ଆସନ୍ତା 8 ତାରିଖରୁ ଖୋଲିବ। କେବଳ 10ମ ଏବଂ 12ମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ଏବେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅନଲାଇନ୍ରେ ଫର୍ମ ପୂରଣ ପାଇଁ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। January 10 10:00 AM ଏହି ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ ହେବ। January 27 11:45 ମଧ୍ୟରେ ବିନା ଜରିମାନାରେ ଫିସ୍ ଦାଖିଲ କରିପାରିବେ ପରୀକ୍ଷାର୍ଥୀ। ଏତଦ୍ବ୍ୟତୀତ ବିନା ଜରିମିନାରେ January 28 ଫର୍ମ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ଜରିମିନା ସହ February 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଫର୍ମ ଦାଖଲ କରିପାରିବେ। ସୂଚନାଯୋଗ୍ୟ ଯେ January 8 ରାଜ୍ୟରେ କେବଳ 10ମ ଓ 12ମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଉଭୟ କ୍ଲାସ୍ ପାଇଁ 100 ଦିନ ପାଠପଢ଼ା ହେବ। ଶନିବାର ଓ ରବିବାର ସ୍କୁଲ ବନ୍ଦ ରହିବ ନାହିଁ, ଏହି ଦିନ ମଧ୍ୟ କ୍ଲାସ୍ ଚାଲୁ ରହିବ। 10ମ ଶ୍ରେଣୀ ପିଲାଙ୍କ ପାଇଁ January 8-26 ପାଠପଢ଼ା ହେବ। 12ମ ପିଲାଙ୍କ ପାଇଁ January 8-28 ଯାଏ ପାଠପଢ଼ା ଚାଲୁ ରହିବ। ଦିନ ଦ୍ୱିପହରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଭଏସ୍ 24କୁ ମୁଁ ସବ୍ୟସାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ହଟ୍ ଖବର, କଟକ ପାଲଟିଛି ନକଲି କାରଖାନାର ଆଟା, ପନିର ପରେ ଏବେ ନକଲି ଚା ଜବତ। ନକଲି କାରଖାନାର ଗନ୍ତବ୍ୟସ୍ଥଳ ପାଲଟିଛି କଟକ ସହର। ଆପଣମାନେ ଦେଖୁଛନ୍ତି ଭିଜୁଆଲରେ ଆଜି କଟକ ସହରରେ କେମିତି ଗଦା ଗଦା ନକଲି ଚା ରଖାଯାଇଛି, ଏବଂ ସେ ଚା ମାନଙ୍କର ଦେଖନ୍ତୁ ଆପଣମାନେ ଭଲସେ ଦେଖନ୍ତୁ ଆମର କ୍ୟାମେରା ଆଗରେ, ଯେଉଁ କାରଖାନା କି ସଦର କଟକରେ ଅବସ୍ଥିତ ଏବଂ କମିଶନରେଟ୍ ପୋଲିସ କଟକ ସହରର ମୁଖ୍ୟ ଯାହାଙ୍କର ଅଗୋଚରରେ ଆଜି କଟକରେ ଏମିତି ଗୋଟେ ନକଲି କାରଖାନା ଦେଖିବାକୁ ମିଳିଅଛି। ମୁକାମେଶ୍ୱରରେ ଏ ନକଲି କାରଖାନା ଆଜି ଚା କାରଖାନା ଆଜି ଠାବ କରାଯାଇଛି, ଏବଂ କଟକ ସଦର ଥାନା ପୋଲିସ ନକଲି ଚା କମ୍ପାନୀ ଉପରେ ଚଢ଼ାଉ କରି ଜଣକୁ ଆଜି ଅଟକ ରଖିଛନ୍ତି। ବିପୁଳ ପରିମାଣର ନକଲି ଚା ପ୍ରତି ସମେତ ନାମୀ ଦାମୀ କମ୍ପାନୀର ଲୋଗୋ ଓ ଷ୍ଟିକର ଜବତ କରିଛି ସଦର ଥାନା ପୋଲିସ। ଆପଣମାନେ ଦେଖନ୍ତୁ ଚା ପତିରେ ନକଲି କାଠ ଗୁଣ୍ଡ ପତ୍ର ମିଶା ଯାଉଥିବା ଅଭିଯୋଗ ହୋଇଥିଲା। କମିଶନରେଟ୍ ପୋଲିସର ଆଖି ଖୋଲିଲା। କମିଶନରେଟ୍ ପୋଲିସ ନକଲି ସସ୍, ଗୁଟ୍କା, ସୋୟାବଡ଼ି, ମସଲା, ଘିଅ କାରଖାନା ଠାବ କରି ଚଢ଼ାଉ କରିଥିବା ବେଳେ ଆଜି ମୁକାମେଶ୍ୱର ଗ୍ରାମରେ ଏକ ନକଲି ଚା କାରଖାନା ଠାବ କରିଛି। ଆପଣମାନଙ୍କ ଆଗରେ ଆମର ଭିଜୁଆଲ ରହିଛି, ଆପଣମାନେ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ କେମିତି ଚାଲିଛି କଟକରେ ମୁକାମେଶ୍ୱର ପାଖରେ ନକଲି ଚା କାରଖାନା। ଚଢ଼ାଉ ବେଳେ ସବୁଠାରୁ ବଡ଼ କଥା ଆମେ ଆପଣମାନଙ୍କୁ ଦେଖାଉଛୁ, ଚଢ଼ାଉ ବେଳେ 45 କ୍ୱିଣ୍ଟାଲରୁ ଅଧିକ ନକଲି ଚା ପତି, ମନେ ରଖନ୍ତୁ 45 କ୍ୱିଣ୍ଟାଲରୁ ଅଧିକ ନକଲି ଚା ପତି ଯାହାକି ଜବତ କରାଯାଇଛି। ଏଠାରେ ବିଭିନ୍ନ ବ୍ରାଣ୍ଡର ଚା ପତିକୁ ଅପମିଶ୍ରିତ କରାଯାଉଥିବାର ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ଜଣାଉଛି, ଯାହାକି
ନିକଟରେ କଟକ ବଜାରରୁ ପ୍ରପର କଟକ ବଜାରରୁ ଅପମିଶ୍ରିତ ସିନ୍ଥେଟିକ୍ ପନିର ମଧ୍ୟ ଜବତ କରାଯାଇଥିଲା, ଯାହା ଆମେ ଆଗରୁ ଆପଣମାନଙ୍କୁ ଜଣାଇଥିଲୁ। ଦୁଃଖର ବିଷୟ ଏହା ଯେ କି କଟକରୁ ଏବେ ଭେଜାଲ ଚାପତି ସହିତ ତେଲ, ଘିଅ, ସସ୍, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପନିର ସବୁ ଜିନିଷ ଆମକୁ ବେକାର ଭାବରେ, ଯାହାକି ୟୁଜ୍ ଯୋଗ୍ୟ ନୁହଁ, ବ୍ୟବହାର ଯୋଗ୍ୟ ନୁହଁ, ଲୋକ ଖାଇଲେ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି, ତାହାକି କଟକ ସହରରେ ମିଳୁଛି। ଏବଂ ଏସବୁ ଦେଖିକି ଗ୍ରାହକ ଆଜି ଆଶଙ୍କାରେ ପଡ଼ିଛନ୍ତି। ଗ୍ରାହକମାନଙ୍କ ମନରେ, ସାଧାରଣ ଜନତାଙ୍କ ମନରେ ଆଜି ଆଶଙ୍କା ସୃଷ୍ଟି ହେଉଛି, ଆମେ ଯଦି ଏସବୁ ଜିନିଷ ଖାଇବୁ ଆମ ପିଲା, ଆମ ଯୁବପିଢ଼ି, ଆମର ଭବିଷ୍ୟତ, ତାଙ୍କ ଜୀବନ କ'ଣ ହେବ। ଆଜି ସକାଳୁ ଚା ଗୋଦାମ ଉପରେ ଯେତେବେଳେ ଚଢ଼ାଉ ହେଲା, ଚଢ଼ାଉ ହେଲା ପରେ ଚା ଗୋଦାମରୁ ଜଣକୁ ଅଟକ ରଖାଯାଇଛି, ଆପଣମାନେ ଭିଜୁଆଲରେ ଦେଖନ୍ତୁ। ଏବଂ ଏ ଚା ଯେଉଁ ଅଟକ ରଖାଯାଇଛି, ଅନ୍ୟ କେଉଁଠି ନୁହଁ, କଟକ ସଦରର ମୁକାମେଶ୍ୱର ଗାଁର ଗୋଟିଏ ଛୋଟ ଗାଁ ମୁକାମେଶ୍ୱର ଗାଁରେ ଆଜ୍ଞା 45 କ୍ୱିଣ୍ଟାଲର ଚା ପତି ଜବତ କରାଯାଇଛି। ଏବଂ ଏଥିପ୍ରତି ସରକାରଙ୍କୁ ଅନୁରୋଧ କରାଯାଉଛି, ଓଡ଼ିଶା ମାଟିରୁ, ଜଗନ୍ନାଥଙ୍କ ମାଟିରୁ ଏମିତି ସବୁ ଅପମିଶ୍ରିତ ଖାଦ୍ୟ ବସ୍ତୁକୁ ଜଗନ୍ନାଥ ମାଟିରୁ ଦୂରେଇ ରଖାଯାଉ। ଏବଂ ଏମିତି ବେପାର କରୁଥିବା ବ୍ୟକ୍ତିବିଶେଷମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡନୀୟ କରାଯାଉ। ଓଡ଼ିଶା ଭଏସ୍ 24। ସୁପ୍ରଭାତ, ଜୟ ଜଗନ୍ନାଥ। ମୁଁ ସବ୍ୟସାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭଏସ୍ 24ର ଆଜିର ଭାଗବତ ବାଣୀକୁ। ଆଜି ଜାନୁଆରୀ ମାସ 6 ତାରିଖ 2021 ମସିହା। ଆସନ୍ତୁ ଜାଣିବା ଆଜିର ଭାଗବତ। ହେ ଅଚ୍ୟୁତ, ଆପଣ ହେଉଛନ୍ତି ଯଜ୍ଞର ସ୍ୱାମୀ ଏବଂ ସ୍ୱୟଂ ଯଜ୍ଞ ମଧ୍ୟ। ଆପଣଙ୍କ ଚରଣ କମଳକୁ ଆଶ୍ରୟ କରି ଲୋକେ ଭବସାଗରରେ ତରି ଯାଉଛନ୍ତି। ଆପଣଙ୍କ ଚଷ କୀର୍ତ୍ତନ ଓ ଶ୍ରବଣ ମଧ୍ୟ ଲୋକଙ୍କୁ ସଂସାରରୁ ତାରି ଦିଏ। ଆପଣଙ୍କ ନାମସ୍ମରଣ କରିବା ମାତ୍ରେ କଲ୍ୟାଣ ହୋଇଯାଏ, ଆପଣଙ୍କର ଶରଣାଗତଙ୍କର ସକଳ ବିପତ୍ତି ନାଶ କରିଦିଅନ୍ତି। ହେ ଭଗବାନ, ଆପଣ ହେଉଛନ୍ତି ଦୀନନାଥ, ଆପଣ ମୋର କଲ୍ୟାଣ କରନ୍ତୁ। ଆପଣ ହେଉଛନ୍ତି ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ ଏବଂ ବିଶ୍ୱରୂପ। ଅନନ୍ତ ହୋଇ ମଧ୍ୟ ଆପଣ ସ୍ୱ ଇଚ୍ଛାରେ ଅନେକ ଶକ୍ତି ଓ ଗୁଣ ଅଙ୍ଗୀକାର କରିଥାନ୍ତି। ଆପଣ ସର୍ବଦା ନିଜ ସ୍ୱରୂପରେ ହିଁ ରହନ୍ତି। ଆପଣ ନିତ୍ୟ ଜ୍ଞାନ ସ୍ୱରୂପ ଏବଂ ମାୟା ଆପଣଙ୍କ ସମ୍ମୁଖରେ ଭୟଭୀତ ହୋଇ ରହିଥାଏ। ହେ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ପ୍ରଭୁ, ହେ ଅନନ୍ତ, ଆପଣ ପ୍ରସନ୍ନ ହୋଇଗଲେ ମନୁଷ୍ୟକୁ ବ୍ରହ୍ମାଙ୍କର ଦୀର୍ଘାୟୁ, ତାଙ୍କରି ସମାନ ଦିବ୍ୟ ଶରୀର, ପ୍ରତ୍ୟେକ ଅଭୀଷ୍ଟ ବସ୍ତୁ, ଅତୁଳ ସମ୍ପଦ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯୋଗର ସମସ୍ତ ସିଦ୍ଧି ଓ ଧର୍ମ, ଅର୍ଥ, କାମରୂପ, ତିବଗ୍ର ଓ ବିଶୁଦ୍ଧ ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଯାଏ। ଆପଣଙ୍କୁ ମୁଁ ନମସ୍କାର କରୁଅଛି। ଓଁ ଜଗନ୍ନାଥ ଶରଣ। ସକାଳର ଭକ୍ତି ଅଗ୍ରେ ଆସନ୍ତୁ ଶୁଣିବା ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ 4ଥ ସ୍କନ୍ଧ 28 ଅଧ୍ୟାୟର କିଛି କଥା। ଓଁ ନମ ଭଗବତେ ବାସୁଦେବାୟ, ସେ ସ୍ତ୍ରୀ ବସେ ବସ ହୋଇ, ସେବକ ଜନ ପ୍ରାୟ ଥାଇ, ତା ବସେ ହୋଇଲା ଅଧୀନ, ହରିଲା ତାର ପୂର୍ବ ଜ୍ଞାନ, ହରିଚରଣେ ନ ଭଜିଲା, ଏଘେନି କଷ୍ଟ ଲଭିଲା, ପଡ଼ିଲା ଅନ୍ଧ ତମ ଘରେ, କିଛି ନ ସ୍ଫୁରେ ତା ମନରେ, କୃଷ୍ଣ ଭାବେ ମୂଢ଼ମତି, ଏଣୁ ଦୂର
दन्तं जगति नरके बहु संवत्सर भोग से कलानुपवर पीड़ित कर्मर बसे से पूर्व कर्म पाप दोषे ए मन्ते नाना दुखे पड़ी जेणु सो धर्म मार्ग हुड़ी ईश्वर वाक्य वेदवाणी अज्ञाने तेजी लान जानी से पाप अंते जन्म तार विदर्भ राजार मंदिर से राजा मरण समय स्त्री संग भाविला हृदय तेणु से प्रमोदा होइला पुरुष अंगए प्रतेजिला।